ତୁ ଏକାଟିଆ କ'ଣ ଖାଇଲୁଣି? ଆଜି ମୁଁ ଏକାଟିଆ ସବୁ ଖାଇବି, ତମେ ବାପ ପୁଅ କେହି ଖାଇବନି, ହେଲା? ଆଜି ଯାହା ସବୁ ବଢ଼ା ହେଇଛି, ସବୁ ମୁଁ ଖାଇବି। ତ ବାପା ତୁକିରି ଆଜି ରାତିରେ ଉପାସ ଶୋଇବ। ଏ ଯେତିକି ଖାଇବା ବଢ଼ା ହେଇଛି, ମୁଁ ଏକାଟିଆ ଖାଇବି। ତ ବାପା ଯାଇଛନ୍ତି ହାତ ଧୋଇବା ପାଇଁ, ଆଉ ତୁ ତ ଏଇ ପଢ଼ୁଛୁ, ତ ବହିପତ୍ର ସବୁ ଗଦା ହେଇଛି। ଆଉ ମୁଁ କହିଲି, ଖାଇବା ବାଢ଼ି ଦିଏ ତୋର। ରୁଟିରେ ମାନେ କ୍ଷୀର ଦିହରେ, କ୍ଷୀର ଗରମ କରିଥିଲି, ରୁଟି ପକେଇ ଦେଇଛି। ଚକଡ଼ା ଚକଡ଼ି ଯାହା ଆଇଟମ୍ ଟିକେ ଚାଖଣା ହବ, ତାକୁ କରିଦେଲି। ବାପା ହାତ ଧୋଇ ଯାଇଛନ୍ତି, ଆସିଲେ ସାଙ୍ଗ ହେଇ ସମସ୍ତେ ଖାଇବା। ହେଲା, ଘରେ ତ ଶୀତ ଦିନ ବୋଲି ଖାଇକି ସମସ୍ତେ ଶୋଇଲେଣି। ଲାଷ୍ଟ ଛେକରେ ତ ବାପା ଆସିବେ। ବାପା, ତୁ, ମୁଁ ସାଙ୍ଗ ହେଇ ସମସ୍ତେ ଖାଇବା। ଆଉ ଆଜି ରାତିର ଖାଇବାରେ ଆମର ହେଇଛି ରୁଟି, ସନ୍ତୁଳା, କ୍ଷୀର ଆଉ ଟିକେ ଟମାଟର ଚକଡ଼ା, ଟିକେ ଚାଖଣା। ଆଉ ରାତି ଖାଇବାରେ କ'ଣ କିଏ ସବୁ ଖାଉଛନ୍ତି, କମେଣ୍ଟରେ ଜଣେଇବେ। ଆଉ ଶୀତ ଦିନ ତ ଭାତ ହାରାହାରି କେହି ଖାଉନଥିବେ, ସମସ୍ତେ ରୁଟି। ଆଉ ଆମର ବି ରୁଟି ସମସ୍ତେ। ସବୁ ତ ରୁଟି ଆଉ। ନାଇଁ, କେହି କେହି ଭାତ ଖାଉଥିଲେ ଯେ, ଏଇ ଶୀତ ପାଇଁ କେହି ଭାତ ଖାଉନାହାନ୍ତି, ସମସ୍ତେ ରୁଟି। ମୁଁ ଠିକ୍ କହିନି? ହୁଁ। ଭିଡ଼ିଓଟି ଭଲ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।